नमस्कार ट्विन सिटीर अनेक किछि गुरुत्वपूर्ण खबर सह बारबाटी धौली एक्सप्रेस को स्वागत करछि मु चिन्मय। प्रथमे हेडलाइंस। कैमरामैन मानस स्वाई हत्या मामला, क्राइम स्पॉट रे क्राइम ब्रांच रो छानबीन। 360 डिग्री कैमरा रे क्राइम स्पॉट सह क्राइम सीन घटिथिबा आखपाख अंचल कय सील हला दयाल आश्रम। क्या टेकर रो कथा अनुसार क्राइम ब्रांच को मिलिछि तथ्य प्रमाण। दुई कोटी 45 लाख टंकार ठकई अभियोग, दुई बड़ ठकंकु गिरफ कला ईओडब्ल्यू। जाल दस्तखत करी कोटी कोटी टंका करिथिले हड़प, चालिछि अधिक छानबीन। आसिला फलाफल एबे पोस्टमार्टम। कटक महानगर निगमरे तीन दलर आत्मचिंतन। कमिछि बीजेडी कर्पोरेटरक संख्या, 21 कर्पोरेटर सीटरे विरोधीक कब्जा। 2024 पई एबेठु अंक कोसा। मसीहा पाइक विद्रोह को देशर प्रथम स्वाधीनता संग्राम दाबी। आसंता एप्रिल 26 रे भुवनेश्वर रे पाइक जनगर्जन समावेश। समावेश को सफल करबा पई ओडिसार वीर महासंघ तरफ जनसाधारण को अपील। पुणी चमकिले ओडिया झील, मिसेस इंडिया प्लानेट 2022 रे ओडिसा को प्रतिनिधित्व करुछंती मनीषा। छुटुची शुभेच्छा रस। शेषरे भुवनेश्वर में पुराणा मुद्रा एवं पोस्टाल स्टाम्प प्रदर्शनी। देश तथा देश बाहर मुद्रा एवं विभिन्न प्रकार स्टाम्प प्रदर्शित। ईस्टर्न इंडिया फिलेटलिस्ट एसोसिएशन तरफ तीन दिन धरी चली कार्यक्रम। एथर पूरा खबर। कैमरामैन मानस स्वाई हत्या मामलें क्राइमब्रांच तनाघना। मानस को किए हत्या कला, केमिति हत्या कला एवं काहीकि हत्या कला, ए प्रश्नर उत्तर खोजी खोजी आज क्राइम ब्रांच पहुंची क्राइम स्पॉट रे ओ सेल करिछि दयाल आश्रम। दिन जेतिके गडुछि रहस्य सेतिके बढ़िबार लागिछि। कैमरामैन मानस मर्डर मिस्ट्री, दिन गडुछि रहस्य बढ़ुछि। क्राइम स्पॉट रे क्राइम ब्रांच, आश्रम बाहर ओ भितरे छानबीन, दयाल आश्रम सील। कैमरामैन मानस हत्या मामलें क्राइम ब्रांच तनाघना। मानस को किए हत्या कला, केमिति हत्या कला एवं काहीकि हत्या कला, ए प्रश्नर उत्तर खोजी खोजी आज क्राइम ब्रांच पहुंचला क्राइम स्पॉट रे। भितरे बाहरे सबुठी खानतलासी, जोरदार चांच। क्राइम ब्रांच डीएसपी नेतृत्व में बछा बछा अधिकारी श्रमिष्ठा दयाल आश्रम करिछंती छानबीन। क्राइम सीन गोटी गोटी सत उगाली छि लेडी केयरटेकर। दिन 10 दिन 3 पर्यंत दयाल आश्रम भितर बाहर चारिपाखे छानबीन कर मानस मर्डर समय सत जाणिथिबा केयरटेकर तथ्य अनुसार अनेक तथ्य प्रमाण जोगाड़ करिछि क्राइम ब्रांच। 360 डिग्री कैमेरा क्राइम स्पॉट सह क्राइम सीन घटिथिबा आखपाख अंचल को कैद कर मानस मर्डर मामलें तदंत को आउपादे आगक नहीं क्राइम ब्रांच। वर्तमान एथर डाटा कलेक्शन हो सारा, एनालिसिस सॉफ्टवेयर एनालिसिस हेलापर कहि हबो। एटा इन्वेस्टिगेशन जणे निजो रूम रे बसिके हायर अथॉरिटी चाहिले भी एही डाटा को देखिके दे कैन इन्वेस्टिगेट, दे कैन एनालाइज, गोटे क्राइम सीन को एनालाइज करि परिबे। एटा सब बेळ पई बारंबार जो रिपीटेड विजिट होउची रिविजिट न करिया को पडिबनी। एटा डॉक्यूमेंट हेकि रहि गेलो, वर्तमान जणे निजो लैपटॉप रे बसिके क्राइम सीन टा को एनालाइज करि परिबे जेतु 360 व्यू निया हे जाय। अनिहाते एटा एविडेंस कोर्ट रे प्रोड्यूस करे पई बहुत हेल्पफुल। दयाल आश्रम जांच समय क्राइम ब्रांच को किसी तथ्य प्रमाण मिलता अनुमान करा। क्राइम ब्रांच को सहयोग करने पहुंचला फोरेन्सिक टीम। केवल आश्रम नुहे, एयरफिल्ड थाना पहुंची शर्मिष्ठा गाड़ी जांच करी क्राइम ब्रांच। अन्यपटे केयरटेकर कथा अनुसार क्राइम ब्रांच को तथ्य प्रमाण मिलता बेले आश्रम को सील करी क्राइम ब्रांच। आज क्राइम ब्रांच टीम जो दयाल आश्रम जो क्राइम स्पॉट आम कौचे जो मर्डर होता सस्पेक्ट करा को विजिट कर फोरेंसिक टीम एवं 3D स्कैनर माध्यम रे स्पॉट को भल भाव जांच करा जाए छी। केस रे व्यवहृत होता कार रो मध्य फोरेंसिक एग्जामिनेशन करा जाए छी। आमर सीबी रो गोटे टीम एवं भद्रक जिलार आउ गोटे टीम, दुईटा टीम
ଏବେ ମଧ୍ୟ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଶର୍ମିଷ୍ଠା ରାଉତ ତାଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ମାନସ ହତ୍ୟାକାଣ୍ଡର ରହସ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ବି ଶର୍ମିଷ୍ଠା କେଉଁଠି ଅଛନ୍ତି ତାର ଖୋଜ ଖବର କ୍ରାଇମବ୍ରାଞ୍ଚ ହାତରେ ଲାଗିନି। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠାଙ୍କ ଭାଇଙ୍କୁ ଗିରଫ କରିସାରିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ଆଉ କିଛି ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି। ଏବେ ନଜର ଅଟକିଛି କେବେ ଧରାପଡ଼ିବେ ଶର୍ମିଷ୍ଠା। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଦୁଇ ବଡ଼ ଠକଙ୍କୁ ଗିରଫ କଲା ଇଓଡବ୍ଲୁ। ଉଭୟଙ୍କ ନାଁରେ ରହିଛି 2,45,00,000 ଟଙ୍କାର ଠକେଇ ଅଭିଯୋଗ। ସୁବାସ ଗିସିଂ ଗିରି ସୟଦ ସହବାଜ ନକ୍ଭିଙ୍କୁ ଗିରଫ କରିଛି ଇଓଡବ୍ଲୁ। ଏକ୍ଜିକ୍ୟୁଟିଭ୍ ଅଫିସର ଅଭିଷେକ ପଣ୍ଡାଙ୍କ ଅଭିଯୋଗ ଅନୁସାରେ ଏହି ଦୁଇ ଠକଙ୍କୁ ଗିରଫ କରିଛି ଇଓଡବ୍ଲୁ। ଅଭିଷେକଙ୍କର ଜାଲ ଦସ୍ତଖତ କରି କୋଟି କୋଟି ଟଙ୍କା ହଡପ କରିଥିଲେ ଏହି ଦୁଇ ଠକ। ଇଓଡବ୍ଲୁ କେସ୍ ନମ୍ବର 7/2022 7 କେସ୍, ଯେଉଁଟାକି ବଡ଼ବିଲ୍ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ରିପୋର୍ଟ ଉପରେ ରେଜିଷ୍ଟ୍ରେସନ୍ ହୋଇଥିଲା ଏବଂ ଅଭିଯୋଗ ଥିଲା ଯେ ବଡ଼ବିଲ୍ ମ୍ୟୁନିସିପାଲିଟିର ଯେଉଁ ଅଫିସିଆଲ୍ କ୍ୟାସ୍ ସେଇଟା ତାଙ୍କର ସେଇ ବଡ଼ବିଲ୍ର ବରୋଦା ବ୍ୟାଙ୍କରେ ମେଣ୍ଟେନ୍ ହେଉଛି ତାଙ୍କର ଯେଉଁ ଏକାଉଣ୍ଟ, ଏବଂ ସେଇ ଏକାଉଣ୍ଟରୁ ଗତ 16/3/22 ଏବଂ 22/3/22 ଦୁଇଟି ଡେଟ୍ରେ 4 ଚେକ୍ ଫର୍ ଚେକ୍ ବ୍ୟବହାର କରି ତାଙ୍କର ଏକାଉଣ୍ଟରୁ 2,45,00,000 ଟଙ୍କା ଇଲିଗାଲି ଫ୍ରଡ୍‌ଲେଣ୍ଟରେ ଟ୍ରାନ୍ସଫର୍ ହୋଇଛି। ଏବଂ ଏହି ଘଟଣାର ତଦନ୍ତ ଆମେ ୱେଷ୍ଟବେଙ୍ଗଲ ପୋଲିସ ଏସ୍ପେସିଆଲି ବାରାକପୁର କମିଶନରେଟ୍ ଏବଂ ଆମର କେନ୍ଦୁଝର ପୋଲିସଙ୍କ ସହାୟତାରେ କେସ୍ର ଅନୁସନ୍ଧାନ କରି ସେଥିରୁ ଦୁଇ ଜଣ ଆସାମୀ, ଜଣେ ହେଉଛନ୍ତି ସୁବାସ ସିଂ ଗିରି, ଆଉ ଜଣେ ହେଉଛନ୍ତି ସାୟଦ ଶାହବାଜ ନାକିଭି। ସୁବାସ ଗିସିଂ ଗିରିଙ୍କ ଘର ୱେଷ୍ଟବେଙ୍ଗଲ ବାରାଙ୍ଗର ଥାନା ଅଣ୍ଡରରେ ଏବଂ ନାକିଭିଙ୍କର ଘର ରାୟପୁରରେ। ଏହି ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। କଟକ ମହାନଗର ନିଗମରେ ନିର୍ବାଚନ ପରବର୍ତ୍ତୀ ପୋଷ୍ଟମର୍ଟମ ଫଳାଫଳ ଆସିବା ପରେ ତିନି ଦଳର ଆତ୍ମଚିନ୍ତନ। 2024 ପାଇଁ ଏବେଠୁ ବିଜେଡି, ବିଜେପି ଓ କଂଗ୍ରେସର ଅଙ୍କକଷା। କଟକ ମହାନଗର ନିଗମରେ ତିନି ଦଳର ଆତ୍ମଚିନ୍ତନ। କମିଛି ବିଜେଡି କର୍ପୋରେଟରଙ୍କ ସଂଖ୍ୟା। 21 କର୍ପୋରେଟର ସିଟ୍ରେ ବିରୋଧୀଙ୍କ କବ୍ଜା। ଆସିଲା ଫଳାଫଳ, ଏବେ ପୋଷ୍ଟମର୍ଟମ। କଟକ ମହାନଗର ନିଗମରେ ତିନି ଦଳର ଆତ୍ମଚିନ୍ତନ। କମିଛି ବିଜେଡି କର୍ପୋରେଟରଙ୍କ ସଂଖ୍ୟା। 21 କର୍ପୋରେଟର ସିଟ୍ରେ ବିରୋଧୀଙ୍କ କବ୍ଜା। କଟକ ମହାନଗର ନିଗମରେ ନିର୍ବାଚନ ପରବର୍ତ୍ତୀ ପୋଷ୍ଟମର୍ଟମ ଫଳାଫଳ ଆସିବା ପରେ ତିନି ଦଳର ଆତ୍ମଚିନ୍ତନ। 2024 ପାଇଁ ଏବେଠୁ ବିଜେଡି, ବିଜେପି ଓ କଂଗ୍ରେସର ଅଙ୍କକଷା। ସିଏମ୍ସିରେ ମୁଖ୍ୟ ବିରୋଧୀ ଦଳ ନଥାଇ ମଧ୍ୟ ଗତଥର ଅପେକ୍ଷା ଚଳିତ ଥର ଭଲ ପ୍ରଦର୍ଶନ କରିଛି ବିଜେପି। ବଢ଼ିଛି କର୍ପୋରେଟରଙ୍କ ସଂଖ୍ୟା। ସିଧାସଳଖ ମେୟର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ସମୁଦାୟ 245,668 ଭୋଟ୍ରୁ ବିଜେଡି ଗଡ଼ର 49,223 ଭୋଟ୍ ହାସଲ କରିବାରେ ସଫଳ ହୋଇଛନ୍ତି ଶ୍ରୀତମ ଦାସ। ଗତଥର ବିଜେପି ଖାତାକୁ 4 କର୍ପୋରେଟର ସିଟ୍ ଯାଇଥିବା ବେଳେ ଚଳିତଥର 7 କର୍ପୋରେଟର ସିଟ୍ ପାଇଛି ବିଜେପି। କଟକର କଟକିଆମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ 50,000 ପାଖାପାଖି ଜନସାଧାରଣ ସେମାନେ ମୋ ଉପରେ ଆସ୍ଥା ଭାଜନ କରିଛନ୍ତି। ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର ଜଣାଉଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ ହେତୁ ଆଜି ପର୍ଯ୍ୟନ୍ତ ମୁଁ ଚାଲି ଆସିଛି। ସେହି ଆଶୀର୍ବାଦକୁ କାୟମ କରିକି ଆପଣମାନଙ୍କର ଯାହା ସବୁ ସମସ୍ୟା ଅଛି ତା ପାଇଁ ମୁଁ ଲଢ଼ିବି। ଯେଉଁ କାମ ଆପଣମାନଙ୍କର ଭଲ ହେବ, ଆପଣମାନଙ୍କର ମଙ୍ଗଳ ହେବ ସେଥିରେ ସାଥ୍ ଦେବି। ଯେଉଁ କାମ ଆପଣମାନଙ୍କୁ କ୍ଷତିଗ୍ରସ୍ତ କରିବ ସେ ପାଇଁ ମୁଁ ସ୍ୱର ଉତ୍ତୋଳନ କରିବି ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲେଇ। 26 ୱାର୍ଡ଼ ଯେହେତୁ ପୂର୍ବ ସମୀର୍ଦ୍ଧଙ୍କ ୱାର୍ଡ଼, ଇଏ ସେତେବେଳେ ଇଏ ବିଜେପି ଗଡ଼ ବୋଲି ବୁଝାଯାଉଥିଲା, କିନ୍ତୁ 2014 ଇଲେକ୍ସନରେ ଇଏ ବିଜେଡ଼ିକୁ ପଳେଇ ଯାଇଥିଲା। ଯାହା ହଉ, କଟକର ନେତା ଶ୍ରୀଯୁକ୍ତ ସମୀରଦେବ ମହୋଦୟ ମୋତେ ବିଶ୍ୱାସ କରି ପୁଣି 26 ୱାର୍ଡ଼ରେ ପ୍ରାର୍ଥୀ କରିଥିଲେ ଏବଂ ମୁଁ ପୁଣି ବିଜେପି ଗଡ଼କୁ 26 ୱାର୍ଡ଼କୁ ଆଣିପାରିଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି। ଏବଂ ଶାସକ ଦଳର ଆପଣ ସମସ୍ତେ ଜାଣିଥିବେ 26 ୱାର୍ଡ଼ କଟକର ସମସ୍ତଙ୍କ ନଜରରେ ଥିଲା ଏବଂ ଏଠି 3-3 ମନ୍ତ୍ରୀ ଘର କରି ରହିଲା ଭଳିଆ ରହିଥିଲେ। ଡେଲି ଆଜି ଗୋଟେ ମନ୍ତ୍ରୀ, କାଲି ଗୋଟେ ମନ୍ତ୍ରୀ, ପରଦିନ ଗୋଟେ ମନ୍ତ୍ରୀ, ଏଇଭଳି ଦିନକ ପରେ ଦିନେ ବଡ଼ ବଡ଼ ଆୟୋଜନ କରୁଥିଲେ ସଭା ସମିତି ଏବଂ ପଇସା ତ ମୁଁ ଭାବୁଛି 35-40,00,000 ଟଙ୍କା ଭଳିଆ ଏ ୱାର୍ଡ଼ରେ ସେମାନେ ଖର୍ଚ୍ଚ କରିଛନ୍ତି। କିନ୍ତୁ ସିଏ ନିଜେ ଜାଣି ରଖିବା ଦରକାର, ପଇସା ସବୁବେଳେ କାମ ଦିଏନି। ଯେଉଁ ଲୋକମାନେ ଯେଉଁ ସହିତ ଯାହା ସହିତ ଥିବେ, ଲୋକସେବା ରାଜନୀତି ଏ ଦୁଇଟା ହେଉଛି ବିଭିନ୍ନ କଥା। ଆମେ ଲୋକଙ୍କ ସହିତ ଥିଲୁ, ଅବିକା ବି ଅଛୁ, ଆଗାମୀ ଦିନମାନଙ୍କ ମଧ୍ୟରେ ରହିବୁ।
ଅନ୍ୟପଟେ ପୁଣି ଥରେ କଟକ ମହାନଗର ନିଗମକୁ କବ୍ଜା କରିବାରେ ଶାସକ ଦଳ ବିଜେଡି ସଫଳ ହୋଇଥିବା ବେଳେ ମେୟର ପଦ ମଧ୍ୟ ନିଜ ଅକ୍ତିଆରରେ ରଖିଛି। ହେଲେ ସମୁଦାୟ 2,45,668 ଭୋଟରୁ ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂଙ୍କୁ 1,13,562 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି କଂଗ୍ରେସ ସମେତ ଅନ୍ୟ ଦଳର ମେୟର ପ୍ରାର୍ଥୀଙ୍କୁ ମିଳିଛି 1,31,606 ଖଣ୍ଡ ଭୋଟ, ଯାହାକୁ ନେଇ କଟକ ବିଜେଡିର ଚିନ୍ତା ବଢ଼ାଇଛି। କଂଗ୍ରେସ ଗତଥର 9 ଓ ପରେ ଉପନିର୍ବାଚନ ପରେ ସମୁଦାୟ 10 କର୍ପୋରେଟ ସିଟ୍ ହାତେଇଥିବା ବେଳେ ଚଳିତ ଥର ଖସି 8 ସୀମିତ ହୋଇ ରହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ରଖି ସହରବାସୀ ବିଜେଡିକୁ ବିଜୟୀ ମୁକୁଟ ପିନ୍ଧେଇଛନ୍ତି ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ତାଙ୍କ ଜନ୍ମ ମାଟି ନିଶ୍ଚିନ୍ତ ଭାବରେ ତାଙ୍କର ଗୌରବ ରଖିଛି ଏବଂ ଆଜି ଆପଣ ଯଦି ଦେଖିବେ 32 ସିଟ୍ରୁ 24 ଆମେ ଜିତିଛୁ, ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଶୁଭାରମ୍ଭ ହେବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସର୍ବୋଚ୍ଚ ନେତା ଆଜି କଟକର କେଉଁଭଳି ଭାବରେ ମାନେ କାମ କରିବେ, କେମିତି ଆଚରଣ କରିବେ, ଲୋକଙ୍କର କେମିତି ସେବା କରିବେ ସେ ତାଙ୍କ କର୍ପୋରେଟରମାନଙ୍କୁ କହିବେ। ଶାସକ ଦଳ ବିଜେଡି ଗଡ଼ରେ 21 କର୍ପୋରେଟର ସିଟ୍କୁ ବିରୋଧୀ କବ୍ଜା କରିବା ପରେ ଏବେ ବିଜେଡି ଶିବିରରେ ଆରମ୍ଭ ହୋଇଛି ମାନସ ମନ୍ଥନ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। 1817 ମସିହା ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି, ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ଦାବିରେ ଓଡ଼ିଶା ବୀର ମହାସଂଘ ତରଫରୁ ବିରାଟ ପାଇକ ଜନଗର୍ଜନ ସମାବେଶ ଓ ସଂଗ୍ରାମ ଆସନ୍ତା ଏପ୍ରିଲ 26 ଦିନ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବୀର ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀ ନରେନ୍ଦ୍ର ପୃଷ୍ଟି, ଅଶୋଳ ସୁନ୍ଦରାୟ ଓ ଗଣେଶ ସାମନ୍ତ ଏନେଇ ଜଣାଇଛନ୍ତି। ଏହି ସମାବେଶକୁ ସଫଳ କରିବା, ଓଡ଼ିଶାର ସ୍ୱାଭିମାନ ପାଇଁ ଜନସାଧାରଣ ଯୋଗଦାନ କରିବାକୁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ବିଗତ ଦିନମାନଙ୍କରେ ପ୍ରାୟ 10,000-20,000 ପାଇକ ବାହିନୀଙ୍କୁ ଧରି ଖୋର୍ଦ୍ଧାର ମା ବରୁଣେଇଙ୍କ ଠାରୁ ଭୁବନେଶ୍ୱର ରାଜରାସ୍ତାରେ ଜନଗର୍ଜନ ସମାବେଶ ଆୟୋଜନ କରାଯାଇଛି। ଆମର 2 ମୁଖ୍ୟତଃ ଦାବି, ଗୋଟିଏ ହେଉଛି 1817 ମସିହାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ। ତେଣୁ ଆମେ ଦାବି କରୁଛୁ, ଯଦି ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରାଯାଏ, ଓଡ଼ିଆ ଯୁବକ ଯୁବତୀମାନେ ହଜାର ହଜାର ସଂଖ୍ୟାରେ ଦେଶ ମାତୃକାର ସେବା ପାଇଁ ସେନାବାହିନୀରେ ଯୋଗ ଦେଇପାରିବେ। ଆସାମ ଚା ବଗିଚାକୁ କାମ କରିବାକୁ ଯିବେ ନାହିଁ, କି ଗୁଜୁରାଟରେ ଯାଇ ସୂତାକଳରେ କାମ କରିବେ ନାହିଁ, ସେମାନେ ଗୋଟେ ସ୍ୱାଭିମାନୀ ଜାତିର ଉତ୍ତରାଧିକାରୀ ଭାବରେ ନିଜକୁ ସୈନ୍ୟ ବିଭାଗରେ ସାମିଲ କରି ଦେଶ ମାତୃକାର ସେବାରେ ସାମିଲ ହେବେ। ପାଇକ ବିପ୍ଳବ ବ୍ରିଟିଶ ବେଳେ ଯେଉଁ ଲଢ଼େଇ କରିଥିଲେ, ସେ ଲଢ଼େଇର ପ୍ରଥମ ସ୍ୱାଧୀନତା ଯେଉଁ ଆମର ଆନ୍ଦୋଳନ କରିଥିଲେ, ସେଥିରେ ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ, ବିଭିନ୍ନ ପ୍ରକାର ମହାନାୟକମାନେ, ତାଙ୍କରି ଉଦ୍ଦେଶ୍ୟରେ ଆମର ଏ ଜାଗରଣ ଏ ସୃଷ୍ଟି ଏବଂ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ବରୁଣାଇରେ 2 ଆମେ ଜୋରସୋର ଆଗରେ ଆମର ପାଇକମାନେ ବିପ୍ଲବ କରିଛନ୍ତି ଏବଂ ସମାବେଶ କରାଯାଇଛି। ଆମର ଉଦ୍ଦେଶ୍ୟ ପ୍ରଥମ ସ୍ୱାଧୀନତାର ପରିଚୟ ଏବଂ ଏକ ପାଇକ ରେଜିମେଣ୍ଟ କରାଗଲେ ଆମର ଓଡ଼ିଶାର ଗରିମା, ଓଡ଼ିଶାର ସ୍ୱାଭିମାନ ରହିବା ପାଇଁ ଆମର ଏ ଡିମାଣ୍ଡ। ବଲାଙ୍ଗୀରର ଝିଅ ଓ ରାଉରକେଲାର ବୋହୂ ମନୀଷା ରାଣୀ ଦାସ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ। ମିସେସ୍ ଇଣ୍ଡିଆ ପ୍ଲାନେଟ୍ 2022 ଟପ୍ 15 ସ୍ଥାନ ଗ୍ରହଣ କରି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ମନୀଷା। ମନୀଷା ରାଣୀ ଦାସ ପିଲାଦିନୁ ନାଚ, ଗୀତ, ଖେଳ, ପାଠପଢ଼ା, ଡ୍ରଇଂ, ପେଣ୍ଟିଂ, ହ୍ୟାଣ୍ଡମେଡ୍ ଜିନିଷ ତିଆରି କରିବାକୁ ବେଶ୍ ପସନ୍ଦ କରନ୍ତି। ତାଙ୍କର ସେଇ ଛୋଟ ଛୋଟ ଇଚ୍ଛା ଏବେ ବଡ଼ ସଫଳତା ହାତେଇବା ଦିଗରେ ତାଙ୍କୁ ଟାଣି ନେଇଛି। ତାଙ୍କର ଏହି ମଡେଲ କ୍ୟାରିୟର ଆରମ୍ଭ ହୁଏ 2021 ଆୟୋଜିତ ହୋଇଥିବା ମିସେସ୍ ଇଣ୍ଡିଆ ନୟନତାରା ପ୍ରତିଯୋଗିତାରୁ। ଏଥିରେ ଭାଗ ନେଇ ଫାଷ୍ଟ ରନର୍ସିପ୍ ହାତେଇଥିଲେ ମନୀଷା। ଏହା ତାଙ୍କ ଜୀବନର ମୋଡ଼ ବଦଳାଇବା ସହ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ସେ ସେବେଠୁ ଜାଣିବାକୁ ଲାଗିଲେ ବୋଲି କହିଛନ୍ତି। ଏହାପରେ 2021 ପର୍ସୋନା ମିସେସ୍ କୁଇନ୍ର ମଧ୍ୟ ସେ ଭାଗ ନେଇଥିଲେ।
ମୁଁ କୋଲକାତା ଯାଇଥିଲି। ତାପରେ ମୁଁ ସେଇଠୁ ଜାଣିପାରିଥିଲି ମିସେସ୍ ଇଣ୍ଡିଆ ପ୍ଲାନେଟ୍ ବିଷୟରେ, ଆଉ ମୁଁ ତାକୁ ସେଇଥିରେ ଆମର ଅନଲାଇନ୍ ପାର୍ଟିସିପେଟ୍ କରିଥିଲି। ଅନଲାଇନ୍ ଆମର ଇନିସିଆଲ ସବୁ ରାଉଣ୍ଡ ସବୁ ହେଇଥିଲା, ତାପରେ ଆମ ଫାଇନାଲ୍ସ ଅଛି 1 April। ମନୀଷା ଗୀତ ମଧ୍ୟ ବେଶ ଭଲ ଗାଆନ୍ତି। ବିବାହ ପରେ ମଧ୍ୟ ତାଙ୍କୁ ଏ ସବୁ କାମରେ କେହି ରୋକନ୍ତି ନାହିଁ। ଘରେ ଶାଶୁ ଶ୍ୱଶୁରଙ୍କ ସହ ମିଶିକି ରହିଲେ ମଧ୍ୟ ସେ ସମସ୍ତଙ୍କ କଥା ବୁଝି ନିଜ କ୍ୟାରିୟର କଥା ମଧ୍ୟ ବେଶ ଚିନ୍ତା କରନ୍ତି। ସେ ଆହୁରି କୁହନ୍ତି, ସବୁ ଝିଅଙ୍କ ସ୍ୱପ୍ନ ଦେଖିବାର ଅଧିକାର ରହିଛି, ବିବାହ ପରେ ମଧ୍ୟ ସେ ସବୁକୁ ସାକାର କରିହେବ ଯଦି ପରିବାର ସେତିକି ସପୋର୍ଟ କରନ୍ତି। ମୋ ସ୍ୱପ୍ନରେ ତ ମୋ ଫ୍ୟାମିଲି ଲୋକ ଡେଣା ଲଗେଇ ଦେଇଛନ୍ତି। ମୁଁ ମୋତେ ଓଡ଼ିଆ ପାଇଁ ସେମାନେ ଆହୁରି ପ୍ରୋତ୍ସାହିତ କରୁଛନ୍ତି। ତ ମୁଁ ସେଇଟା ଗୋଟେ ମେସେଜ ମୋର ସବୁବେଳେ ରୁହେ କି ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ମାରିଦିଅନ୍ତୁନି, ତାକୁ ବଞ୍ଚିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଯେମିତି ବଞ୍ଚୁଛି ମୁଁ ଭାବୁଛି ଆହୁରି ମୁଁ ୱିମେନମାନଙ୍କୁ ମୋ ମାନେ ମୋଟିଭେଟ୍ କରିପାରିବି କି ସେମାନେ ଆଗକୁ ବଢ଼ନ୍ତୁ। ଜୀବନରେ ଯେତିକି ଆଗକୁ ବଢ଼ିବେ ସେହି ଅନୁସାରେ ଅନ୍ୟମାନଙ୍କୁ ଆଗକୁ ବଢ଼ାଇବା ପାଇଁ ସାହାରା ବନିବେ ବୋଲି କହିଛନ୍ତି ମନୀଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଇଷ୍ଟର୍ଣ୍ଣ ଇଣ୍ଡିଆ ଫିଲେଟଲିଷ୍ଟ ଆସୋସିଏସନ ତରଫରୁ ଭୁବନେଶ୍ୱରରେ ପୁରୁଣା ମୁଦ୍ରା ଏବଂ ପୋଷ୍ଟାଲ ଷ୍ଟାମ୍ପ ପ୍ରଦର୍ଶନୀ। ଏହି କାର୍ଯ୍ୟକ୍ରମରେ ଦେଶ ତଥା ଦେଶ ବାହାରର ମୁଦ୍ରା ଏବଂ ବିଭିନ୍ନ ପ୍ରକାରର ଷ୍ଟାମ୍ପ ପ୍ରଦର୍ଶିତ କରାଯାଇଛି। ଏହି ପ୍ରଦର୍ଶନୀରେ ବିଶେଷ କରି ନେତାଜୀଙ୍କ ପୋଷ୍ଟାଲ ଷ୍ଟାମ୍ପ ପ୍ରଦର୍ଶିତ କରାଯାଇଛି। ଆଜି ହେଉଛି ଏହାର ଅନ୍ତିମ ଦିବସ। ଏକ ଘରୋଇ ହୋଟେଲରେ 3 ଦିନ ଧରି ଚାଲିଥିଲା ଏହି ପ୍ରଦର୍ଶନୀ। ପ୍ରତି 2 ବର୍ଷରେ ଥରେ ଏହି ପ୍ରଦର୍ଶନୀ କରାଯାଉଛି। ଆମର ଏହି ଏକ୍ଜିବିସନ୍ ହେଉଛି ନେତାଜୀଙ୍କ ଉପରେ, ତା ସହିତ ଡିଲର ମିଟ୍ ହେଉଛି। ଆମେ ପ୍ରତି 2 ବର୍ଷରେ ଏଇଭଳି ଏକ୍ଜିବିସନ୍ କରୁ। ଆମର ଅର୍ଗାନାଇଜେସନ୍ 30 ବର୍ଷ ପୁରୁଣା ଅର୍ଗାନାଇଜେସନ୍, ଏଥିରେ 200 ଉପରେ ମେମ୍ବର ଅଛନ୍ତି। ଏହି ଏକ୍ଜିବିସନ୍ରେ ଆମର ବିଦେଶରୁ ବି ଆସି ପାର୍ଟିସିପେଟ୍ କରୁଛନ୍ତି ଡିଲର୍ସ। ଆମର ପ୍ରାୟ 30 ବର୍ଷ ଗୋଟେ ଆସୋସିଏସନ୍। ଆମର ଲେଟ୍ ବିଜୟଶ୍ରୀ ରାଉତରାୟ ସେ ଆଙ୍କର ଫାଉଣ୍ଡର ଥିଲେ। ପ୍ରତି ବର୍ଷ ଆମେ ଏମିତି ଗୋଟେ ଫେୟାର ହୋଲ୍ଡ କରୁଥିଲୁ। କୋଭିଡ଼ ପାଇଁ 2 ବର୍ଷ ଆମର ହୋଇପାରିନଥିଲା, ତାଙ୍କର ବି ଗତ ବର୍ଷ ଦେହାନ୍ତ ହୋଇଗଲା। ଏଇଟା ତାଙ୍କର ମେମୋରିରେ ଏଇଟା 8th time ଆମେ ଗୋଟେ ଫେୟାର ହୋଲ୍ଡ କରୁଛୁ। ଆମେ ଏହା ଚାହିଁବୁ ଏଇ ଯେଉଁ ଏଥିରେ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟାଲ ଡିପାର୍ଟମେଣ୍ଟ ଆମକୁ ଆଉ ହେଲ୍ପ କରୁ, ଯେମିତି ଗୋଟେ ଆନୁଆଲ୍ ଫିଚର୍ ଏକ୍ଜିବିସନ୍ ହେଉ, ସ୍କୁଲ ଗୁଡ଼ାରେ ବି ଗୋଟେ କରିକୁଲମ୍ ସବଜେକ୍ଟ ହେଉ, ଫିଲାଟେଲି ଗୋଟେ ସବଜେକ୍ଟ ହେଉ, ଯେଉଁଥିରେ ପିଲାମାନେ କଲେ ବହୁତ ନଲେଜ୍ ତାଙ୍କର ବଢ଼ିବ। ରାଜଧାନୀବାସୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସ୍ଥାନୀୟ କଳ୍ପନା ଛକସ୍ଥିତ ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ ଖୋଲିଛି ନାଓ ଗ୍ରୋସରୀ ପ୍ରିମିୟମ। ଏହି ନୂଆ ଷ୍ଟୋର୍ଟି ଭୁବନେଶ୍ୱରରେ ପ୍ରଥମ। ଏଠାରେ ଗ୍ରାହକଙ୍କ ଲାଗି ଗୋଟିଏ ଛାତ ତଳେ ଗ୍ରୋସରୀ ସହ ବିଭିନ୍ନ ସାମଗ୍ରୀ ଉପଲବ୍ଧ ହେବ। ନୂଆ ଆଉଟଲେଟ୍କୁ ଓଲିଉଡ୍ ଅଭିନେତ୍ରୀ ଶୀତଲ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଷ୍ଟୋର୍ ସ୍ୱତ୍ୱାଧିକାରୀ ଅଦିତ୍ୟ ହଂସ କହିଛନ୍ତି, ଲୋକଙ୍କୁ ଅତି ଆବଶ୍ୟକ ଗ୍ରୋସରୀ ଗୋଟିଏ ଛାତ ତଳେ ଯୋଗାଇବା ଲକ୍ଷ୍ୟ। ଏହି ଷ୍ଟୋର୍ରେ ବିଭିନ୍ନ ନାମୀଦାମୀ କମ୍ପାନୀର ବ୍ରାଣ୍ଡ ଗ୍ରୋସରୀ ସାମଗ୍ରୀ, ପ୍ରସାଧନ ସାମଗ୍ରୀ, ବେକରୀ, ଦୁଗ୍ଧଜାତ ଦ୍ରବ୍ୟ, ମୃଦ ପାନୀୟ, ସ୍ନାକ୍ସ, ପ୍ୟାକେଟ୍ଯୁକ୍ତ ଖାଦ୍ୟ ଭଳି ଅନ୍ୟ ପ୍ରମୁଖ ବର୍ଗର ଉତ୍ପାଦ ଲୋକମାନେ ପାଇପାରିବେ। ଷ୍ଟୋର୍ରୁ କ୍ରୟ ଉପରେ 100 ଗ୍ରାହକଙ୍କ ପାଇଁ ଉପହାର ପ୍ରଦାନ ବ୍ୟବସ୍ଥା ରହିଛି। ଏହା 27 March 3 April ଯାଏଁ ବୈଧ ରହିବ। ସୋ ଆମେ 4 ବର୍ଷ ପୂର୍ବରୁ ଆମେ ଲଞ୍ଚ କରିଥିଲୁ ଏ ବ୍ରାଣ୍ଡଟା ନାଓ ଗ୍ରୋସରୀ .com। ଆଗେ ଆମେ ଅଫ୍ଲାଇନ୍ ଷ୍ଟୋର୍ ନଥିଲା, ଆମର ଅନଲାଇନ୍ ଥିଲା। ଆମର ଆପ୍ ବି ଅଛି, ଆଉ ଟୋଲ୍ ଫ୍ରି ନମ୍ବର ବି ଅଛି, ହ୍ୱାଟ୍ସଆପ୍ ବି ନମ୍ବର ଅଛି, ଆପଣ ସେଥିରୁ ଅନଲାଇନ୍ ଅର୍ଡ଼ର୍ କରିପାରୁଥିଲେ, ହ୍ୱାଟ୍ସଆପ୍ରୁ ବି ଅର୍ଡ଼ର୍ କରିପାରୁଥିଲେ, ହୋମ୍ ଡେଲିଭରି ହେଉଥିଲା। ତାପରେ ଆମେ ଅଫ୍ଲାଇନ୍ ଷ୍ଟୋର୍ସ ଖୋଲିଲୁ। ସୋ ଆମର 4 ଷ୍ଟୋର୍ସ ଅଲରେଡ଼ି ଅଛି, ଗୋଟେ ଲୁଇସ୍ ରୋଡ଼୍ରେ, ପାଟିଆରେ, ଦେନ୍ ସୌଭାଗ୍ୟନଗରରେ, ଦେନ୍ ଆପଣଙ୍କର କସ୍ମୋପଲିସ୍ ଆପାର୍ଟମେଣ୍ଟରେ, ଏଇଟା ଆମର 5th ଷ୍ଟୋର୍। ଆଉ ଏଇ ଷ୍ଟୋର୍ର ଖାସିୟତ ହେଲା କି ଏଇଟା ନାଓ ଗ୍ରୋସରୀ ପ୍ରିମିୟମ୍ ଅଛି, ବିକଜ୍ ନାଓ ଗ୍ରୋସରୀ ଆମେ ଏଇ ଷ୍ଟୋର୍ରେ ଆମେ ଇମ୍ପୋର୍ଟେଡ୍ ଜିନିଷ ବି ରଖିଛୁ। ଯେଉଁ ଆମର ଇଣ୍ଡିଆନ୍ ଜିନିଷ ତ ଅଛି, ବଟ୍ ଇମ୍ପୋର୍ଟେଡ୍ ବି ଅଛି। ଯେଉଁଟା ଆପଣ ନର୍ମାଲ୍ ଗ୍ରୋସରୀ ଷ୍ଟୋର୍ରେ ଆପଣ ପାଇବେନି, ସେଇଟା ଆପଣ ଏଇଠି ପାଇବେ। ନର୍ମାଲ୍ରେ ଯେଉଁଟା ପାଉଛନ୍ତି ସେଇଟା ତ ଏଇଠି ପାଇବେ ହିଁ, ବଟ୍ ପ୍ରିମିୟମ୍ ଜିନିଷ ଯେଉଁଟା ଇମ୍ପୋର୍ଟେଡ୍, ଯେଉଁଟା ଅଲଗା ଗ୍ରୋସରୀ ଷ୍ଟୋର୍ରେ ମିଳିବନି, ଆପଣ ଏଇଠି ନିଶ୍ଚୟ ପାଇବେ।
31 मार्चरे कांग्रेसर सदस्यता अभियान सर आगामी दिन में कांग्रेस इलेक्शन प्रोसेस आरंभ कर प्रथम ब्लॉक कांग्रेस कमिटी गठन होतापर जिला कांग्रेस कमिटी गठन होगस्ट प्रदेश कांग्रेस कमिटी निर्वाचन हो एआईसीसी निष्पत्ति नहीं प्रारंभिक पर्यायर ब्लॉक स्तर में विभिन्न प्रसंग नहीं 31 मार्च में धारणा और प्रदर्शन कर सेपाई आम ओडिशार मेंबरशिप ड्राइव आरंभ हो सारा भारत वर्ष आरंभ हो जारे कि लास्ट डेट हूँ 31 मार्च ता परवर्ती कार्यक्रम अच्छे सी कहे ऑल इंडिया कांग्रेस कमेटी ने उड़ीसा कांग्रेस ऑर्गेनाइजेशन के इलेक्शन के संदर्भ में भेजा है और उसी संदर्भ में कहना चाहूँगा कि 31 मार्च हमारी कांग्रेस सदस्यता अभियान की अंतिम तिथि है। इस बार कांग्रेस ने डिजिटल मेंबरशिप को भी आगे बढ़ाया है, पूरे देश में डिजिटल मेंबरशिप भी साथ के साथ हो रही है। हमारी कांग्रेस की अध्यक्षा माननीय सोनिया गांधी जी ने 1 नवंबर को लॉन्च किया था उसे और नवंबर से लगातार मेंबरशिप चल रही है। समाचार बुलेटिन को एठ रखु, नमस्कार। We'll be right back.